କିଏ ଜଣେ କାହିଁକି ଆମ ଦାଣ୍ଡ ଦୁଆର ପାଖ ଝରକା ବାହାରେ ବର୍ଷାରେ ଭିଜି ଭିଜି ଛିଡ଼ା ହୋଇଛି? କାହାକୁ ସେ ଅପେକ୍ଷା କରିଛି? ନା, ସେ କିଛି ଅସୁବିଧାରେ ପଡ଼ିଯାଇ ନାହିଁ ତ? କ'ଣ କରିବି ଭାବିପାରୁନି। ଅଜଣା ଅଚିହ୍ନା ମଣିଷର ମୁହଁଟି ଝାପ୍ସା ବିଜୁଳି ଆଲୁଅରେ ଚିହ୍ନା ଚିହ୍ନା ଲାଗୁଛି। କ'ଣ କରିବି? ନା, ମୋତେ ଯିବାକୁ ହେବ। ବର୍ଷାର ଆଘାତକୁ ଖାଇ ସେ କାହିଁକି ଆମ ଘର ଆଡ଼କୁ ଚାହିଁ ରହିଛି? ମୁଁ କବାଟ ପାଖକୁ ଯାଇ ଦେଖେ, କିଏ ସେ? ପ୍ରୀତି, ପ୍ରୀତି, କବାଟ ଖୋଲ। ମୁଁ ତୁମ ପ୍ରେମ ଆସିଛି। ପ୍ରେମ। ଆରେ ପ୍ରେମ, ଆସ ଆସ, ବାହାରେ କାହିଁକି ଛିଡ଼ା ହୋଇଛ? ଘର ଭିତରକୁ ଆସ। କୋଉଠି ଥିଲ ମୋ ଧନ? ମୁଁ ସବୁବେଳେ ତୁମକୁ ହିଁ ଖୋଜୁଛି, ହେଲେ ଯେତେ ଖୋଜିଲେ ବି ମୁଁ ପାଉନଥିଲି। ହଁ, ଆଜି ତୁମେ ମୋତେ ସରପ୍ରାଇଜ ଦେଲ ନା? ହଉ ହେଲା, ମୁଁ ବି ତୁମକୁ ସୁଝିଦେବି। ବସ ବସ, ଏଇ ଷ୍ଟୁଲ ଉପରେ ବସିଲ। ଆଗେ ତୁମ ମୁଣ୍ଡକୁ ଭଲ ଭାବରେ ପୋଛିଦିଏ, ନହେଲେ ଥଣ୍ଡା ଧରିବନି। ଗୁଡ୍ ବୟ। ଏଥର ଚାଲ, ଆମ ରୋଷେଇ ଘର ଚୁଲିରେ ତୁମକୁ ଟିକେ ସେକ ଦେଇଦେଲେ ଆଉ ଦେହ ହାତ ବଥା ହେବ ନାହିଁ କି ଥଣ୍ଡା ଧରିବ ନାହିଁ। ଚାଲ। ପ୍ରୀତି ପ୍ରେମକୁ ଏତେ ଦିନ ପରେ ପାଇ ଆତ୍ମହରା ହୋଇପଡ଼ିଛି। କ'ଣ କହିବ ସେ? କିପରି ପଚାରିବ? ଏକା ବିତେଇଥିବା ବିଗତ ସମୟର ଯନ୍ତ୍ରଣା ଭରା ଅନୁପସ୍ଥିତିକୁ। ସେ ଯାହା ହେଉ, ପ୍ରେମ ପ୍ରୀତି ପାଇଁ ଫଗୁଣର ରଙ୍ଗ ନେଇ ଆସିଛି। ମଗୁଶିରର ପାହାନ୍ତିଆ ଶୀତଟିଏ ହୋଇ ପୌଷର ନଅଣିଆ ତାରା ପରି ପ୍ରୀତି ଅଗଣାରେ ବୈଶାଖର ଝାଞ୍ଜ ବୁହାଇ ଚାଲିଛି। ହଠାତ୍ ପ୍ରୀତିର ହାତ ଦୁଇଟାକୁ ଛାଟି ଦେଇ ପ୍ରେମ ଉଠି ବସିଲା। ସେ ବିଚଳିତ ହୋଇ ଅସ୍ଥିର ମନରେ ପ୍ରୀତିକୁ ପଚାରିଲା, ମା, କେମିତି ଅଛନ୍ତି ପ୍ରୀତି? ପୁଅ ଝିଅ ମୋତେ ଖୋଜୁଥିଲେ ନା? ବାପା କାହିଁକି ଆସୁନାହାନ୍ତି ଆମ ପାଖକୁ? ଏସବୁ ପଚାରୁଥିଲେ ନା ପ୍ରୀତି? ଲୁହଭରା କରୁଣ ଆଖି ଦୁଇଟା ଦପ ଦପ ହୋଇ ଥର ଥର ଓଠଟାକୁ ଚାପିବାକୁ ଲାଗିଥିଲା ପ୍ରୀତି। କୋଉଠୁ ଆରମ୍ଭ କରିବ ଭାବି ଭାବି ସେ ବହୁ ଦିନର ମନ ଭିତରେ ଥିବା ଅଭିମାନର ପୁଟୁଳିକୁ ଫିଟାଇଲା। ଦେଖ ପ୍ରେମ, ଦେଖ, ତୁମ 7 ଜନ୍ମର ସାଥୀ ତୁମ ମାଙ୍କୁ କେମିତି ଅବସ୍ଥାରେ ରଖିଛି। ଦେଖ ମାଙ୍କର ରୁମକୁ ବାଉଁଶ ଠେଙ୍ଗାଟିଏ ଜଗିଛି। ମୁଣ୍ଡ ପାଖ ଚେୟାରରେ ଗୁଡ଼ାଏ ଇଞ୍ଜେକ୍ସନ ଔଷଧ ଥୁଆ ହୋଇଛି। ଏହିଭଳି ଦିନ ରାତି ସେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ସେପଟକୁ ଦେଖ, ପୁଅର ମୁଣ୍ଡରେ ଜଳପଟି ଲଗାଇ ଦେଇଛି। ବାପା ବାପା ବୋଲି ସ୍ୱପ୍ନରେ ବେଳେବେଳେ ହେଉଛି। ଝିଅକୁ ଦେଖ, ଠିକ୍ ତୁମ ଭଳିଆ ଜିଦିଆ ହୋଇଛି। ଖେଳଣା କାହିଁକି ଆସିଲାନି ବୋଲି ଜିଦ୍ କରି ସେପଟକୁ ଏକା ମୁହଁ ମାଡ଼ି ଶୋଇଛି। ସେପଟେ ଶୁଣ, ଆମ ବଉଳିର ବାଛୁରୀ ଛୁଆଟା 2 ଦିନ ହେଲା ଆସିନାହିଁ ବୋଲି କେମିତି ସେ ବୋଗାଉଛି। ଏତେ ଦିନ ପରେ ତୁମକୁ ମୁଁ ପାଇଲି, ହେଲେ ମୋତେ ଥରେ ହେଲେ ବି ପଚାର, କେମିତି ଅଛ ପ୍ରୀତି? ଚିଠି ପରେ ଚିଠି ମୁଁ ଛୁଟି ପାଇଲି ନାହିଁ। ଫୋନ୍ କଲେ ଅଫିସର କହିବେ ଏବେ କଥା ହୋଇପାରିବ ନାହିଁ। ମୁଁ କ'ଣ କରିପାରିଥାନ୍ତି କୁହ? ଏକଲା ଲୋକ। ଅପଡ଼ୁଆ ଝିଅ ଦେହରେ ଯେତିକି ଧୈର୍ଯ୍ୟ ଥିଲା ସେତିକି କରିଛି। ତୁମେ ତ ମାଙ୍କର ଅନ୍ଧଲଉଡ଼ି ସାଜିପାରିଲ ନାହିଁ। ତାଙ୍କ ଅପେକ୍ଷାରେ ରହିଗଲା। ଆମର ଆବଶ୍ୟକତା ଅନୁସାରେ ଜିନିଷପତ୍ର ସବୁ ପାଇଲୁ, କିନ୍ତୁ ପଠାଇଥିବା ଜିନିଷ ସାଥିରେ ଥିବା
ଯେଉଁ ସ୍ନେହ ତାକୁ ତ ତୁମ ପାଖରେ ରଖିଦେଲ, ଆଉ ବାକି ସବୁ ମୁଁ ପୂରଣ କରି ଚାଲିଛି। ଏସବୁ ଶୁଣି ପ୍ରେମର ହୃଦୟଟା କାନ୍ଦିବାକୁ ଲାଗିଲା। କହିଲା, ତୁମ ପରି ଦେବୀଟିଏ ପାଇ ମୁଁ ଆଉ କାହାକୁ କାହିଁକି ଖୋଜିବି? ମୋ ସଂସାର ରଥର ସାର୍ଥକତା କେବଳ ତୁମେ। ତୁମେ ଥିବା ପର୍ଯ୍ୟନ୍ତ ମୋ ରଥ କେବେ ଅଟକିବ ନାହିଁ କହି ପ୍ରୀତିର ଗାଲକୁ ଟିକେ ଆଉଁସି ଦେଇ କହିଲା, ପ୍ରୀତି, ତୁମେ ସିନା ବେଶୀ ପାଠ ପଢ଼ିନ, କିନ୍ତୁ ମୋ ସ୍ତ୍ରୀ ହିସାବରେ କେବେ କେଉଁଠି ଭୁଲ କରିନ। ଦୁହେଁ ମିଶି ହସିବାକୁ ଲାଗିଲେ। ସତେ ଯେମିତି ଆଜିର ମିଳନଟା ତାଙ୍କ ପାଇଁ ବର୍ଷା ଆଣିଦେଇଛି। ମନର ଉଷ୍ଣତାକୁ ଥଣ୍ଡା ପବନରେ ଘୋଡ଼ାଇବାରେ ଲାଗିଛନ୍ତି ଦୁହେଁ। ଦୁହିଁଙ୍କ ଉପରକୁ ଆଉଜିଲା ବେଳକୁ ପ୍ରେମ ଉଠିପଡ଼ି କହିଲା, ମୋତେ ଯିବାକୁ ହେବ, ଛାଡ଼ିଦିଅ ପ୍ରୀତି। ମୁଁ ଏମିତିକା ଛୁଟି ପାଇଛି, କେବଳ ରାତିରେ ଆସିବି। ଦିନଟା ତୁମକୁ ଦେଇ ଯାଇଛି। ଯେଉଁଟା ପାଇଁ ତୁମେ ଗର୍ବ କରିବ ଏ ଦେଶବାସୀଙ୍କ ପାଖରେ, ସେଭଳି ଉପାଧି ମୁଁ ମୋ ନିଜ ହାତରେ ନେଇପାରିଲି ନାହିଁ, ଯାହା ତୁମ ହାତରେ ଦେଇଯାଇଛି। ମୋ ପୁଅ ଝିଅ ମୋତେ ଖୋଜିଲେ ତାଙ୍କୁ କହିଦେବ, ତୁମ ବାପା ଦେଶକୁ ଜଗିବା ପାଇଁ ଯାଇଛନ୍ତି। ତୁମେ ଦୁଇ ଜଣ ବଡ଼ ହୋଇ ବେଶୀ ପାଠ ପଢ଼ି ତାଙ୍କ ଜଗିବା ଜାଗାକୁ ସୈନିକ ହୋଇଗଲେ ଦେଖା ପାଇବ। ପ୍ରେମ ପ୍ରୀତିର ମୁଣ୍ଡକୁ ଆଉଁସି ଦେଇ ଖସି ପଡ଼ିଥିବା ଓଢ଼ଣୀକୁ ଟେକିଦେଲା। ଲୁହ ଛଳଛଳ ଆଖିରେ କହିଲା, ପ୍ରୀତି, ତୁମକୁ ସବୁ ଲାଗିଲା। ମୁଁ ଆସୁଛି ପ୍ରୀତି। ପ୍ରେମ, ତୁମେ ଯାଅ ନାହିଁ। ପ୍ରେମ, ତୁମକୁ ମୋର ଆଣ, ଆଜି ରାତିକ ରହିଯାଅ। ତୁମେ ଯାଅ ନାହିଁ, ତୁମେ ଫେରିଆସ ପ୍ରେମ, ତୁମେ ଫେରିଆସ। ଚିତ୍କାର ସହିତ ପ୍ରୀତିର ନିଃଶବ୍ଦ ଭରା ରାତିର ସ୍ୱପ୍ନଟି ଭାଙ୍ଗି ଯାଇଥିଲା।